ସରକାରୀ ଯନ୍ତ୍ରୀଙ୍କୁ ଚୁଡ଼ି ପିନ୍ଧାଇବାକୁ ଉଦ୍ୟମ। ପାଣି ସମସ୍ୟାକୁ ନେଇ ତାତିଲେ ମହିଳା, ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକେ। ସହରରେ ଲାଗି ରହିଥିବା ପାଣି ସମସ୍ୟାକୁ ନେଇ ତାତିଲେ ବିଜେପି ମହିଳା ମୋର୍ଚ୍ଚା। ଏହି ସମସ୍ୟାକୁ ନେଇ ପିଏଚ୍ଜି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଦାବି ଉପସ୍ଥାପନ ସମୟରେ ସରକାରୀ ଯନ୍ତ୍ରୀଙ୍କୁ ଚୁଡ଼ି ପିନ୍ଧାଇବାକୁ ଉଦ୍ୟମ କରିଥିଲେ ମହିଳା। ଦିନକୁ ଦିନ ବରଗଡ଼ ସହରବାସୀଙ୍କ ପାଣି ସମସ୍ୟା ବଢ଼ିବାରେ ଲାଗିଛି। ସହରର ବିଭିନ୍ନ ୱାର୍ଡରେ ପିଇବା ପାଣି ଆସୁନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ପାଣି ନ ମିଳିବାରୁ ଲୋକେ ବାହାରୁ ଟ୍ୟାଙ୍କର ମାଧ୍ୟମରେ ଟଙ୍କା ଦେଇ କିଣିବା ସହ ବଜାରରୁ ପିଇବା ପାଣି କିଣି ଆଣୁଛନ୍ତି, ଯାହାକୁ ନେଇ ଆଜି ମହିଳା ମୋର୍ଚ୍ଚା ଜୋରଦାର ପ୍ରତିବାଦ କରିଛି। ଆଜି ଆମେ ପିଏଚ୍ଡି ଅଫିସ୍କେ ଆସିଛୁଁ ପାଣିର ସମସ୍ୟାକେ ନେଇକରି। ଆଉ ଆମର ବରଗଡ଼ରେ ବହୁତ ଜାଗାରେ ପାଣିର ସମସ୍ୟା ଅଛି, ଯେନ୍ତାକି ଆମର ଘୁଲିପାଲି 11 ନମ୍ବର ୱାର୍ଡ଼, ଆମର ମଙ୍ଗଳା ଝୁପଡ଼ି 10 ନମ୍ବର ୱାର୍ଡ଼, ଏମିତି ବହୁତ ଜାଗାରେ ପାଣି ଅଛି ଯେନ୍ଟାକି ସମାଧାନ ନାଇଁ ହେଇପାର୍ବାର। ଯଦି ସେମାନେ ଚାହିଁବେ ବୋଲେ ସମାଧାନ କରିପାରିବେ, କିନ୍ତୁ ପଇସା ବହୁତ ଆସୁଛି। ଆମର ବରଗଡ଼ର ପାନୀୟ ଜଳ ଲାଗି ବହୁତ ପଇସା ଆସୁଛି, କିନ୍ତୁ ସେମାନେ ସେ ପ୍ରୋବ୍ଲେମ୍କେ ସଲ୍ଭ କରିବା ଲାଗି ନାଇଁ ଚାହିଁବାର। ତ ଆମର ଦାବି ରହିଛି ଯେ ସେ ବରଗଡ଼କେ ଜଲ୍ଦି ସେ ଜଲ୍ଦି ପାଣି ଦଉନ୍ ବୋଲିକରି, ଆର ଯଦି ସେ ଦାବି ପୂରଣ ନାଇଁ କରିବେ ବୋଲେ ଆଗ୍କେ ବହୁତ ଖରାପ ପରିସ୍ଥିତି ଦେଖାଯିବ। 2009ରେ ମୁଖ୍ୟମନ୍ତ୍ରୀ ବରଗଡ଼ ବରଗାଁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ସହରବାସୀଙ୍କ ପାନୀୟ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାକୁ ନେଇ କିଛି ଦିନ ଆଗରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା ବିଜେପି ମହିଳା ମୋର୍ଚ୍ଚା। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଜିଲ୍ଲା ଜଳୀୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହ ସହକାରୀ ଯନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ ଚୁଡ଼ି ପିନ୍ଧାଇଛନ୍ତି। ମହିଳାମାନେ କହିଛନ୍ତି ଯେ ପାଣି ଯୋଗାଇ ନ ପାରିଲେ କାମ ଛାଡି ଘରେ ବସନ୍ତୁ ଓ ମହିଳାମାନଙ୍କୁ କାମ ଦିଅନ୍ତୁ, ସେମାନେ ପାଇପ୍ ଲାଇନ୍ ବିଛାଇ ପାଣି ସହରକୁ ଆଣିବେ। ସେପଟେ ଏନେଇ ଜିଲ୍ଲା ଜଳୀୟ ଅଧିକାରୀ କହିଛନ୍ତି ଏହି ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି, ଆଗାମୀ ମାସେ ଭିତରେ ଏହାର କାର୍ଯ୍ୟ ଶେଷ ହେବ। ଆଜି ବିଜେପି ମହିଳା ମୋର୍ଚ୍ଚା ଆସି ତାଙ୍କ ଦାବିପତ୍ର ପାନୀୟ ଜଳର ସମସ୍ୟା ବିଷୟରେ ଅବଗତ କରାଇଲେ। ମୁଁ ସେହି ଅନୁଯାୟୀ ବର୍ତ୍ତମାନ ଯାହା ଜାଣିଲେ, ଯେଉଁ ୱାର୍ଡ଼ଗୁଡ଼ିକ ଅଙ୍କଭଡ଼ ଏରିଆ କିଛି ଆମର ରହିଯାଇଛି, ଏବଂ ସେ ଅଙ୍କଭଡ଼ ଏରିଆ ପାଇଁ ତାଙ୍କର ପ୍ରଥମେ ମଧ୍ୟ କଲେକ୍ଟରଙ୍କୁ ଦେଇଥିଲେ, ତାକୁ ଦାବିପତ୍ର ଦେଇଥିଲେ, ଏବଂ ସେ ଦାବିପତ୍ର ଅନୁଯାୟୀ ମୁଁ ତାକୁ ମଧ୍ୟ ଏଷ୍ଟିମେଟ୍ କରିକି ତାକୁ ଆମ ପଠାଇ ଦିଆଯାଇଛି, ଆମର ହାୟର ଅଥରିଟି ପଠାଇ ଦିଆଯାଇଛି। ଏବଂ ତାଙ୍କର ଯେଉଁ ବର୍ତ୍ତମାନ ପ୍ରତି ଘରକୁ ଜଳ ଯୋଗାଣ ସଂଯୋଗର କାର୍ଯ୍ୟ ଚାଲୁ ରହିଛି, ତ ଏ ବର୍ଷ ଯେତିକି ପାଇପ୍ ଲାଇନ୍ ବିଛା ଯାଇଛି ତା'ର ତ ଜଳ ଯୋଗାଣ ସଂଯୋଗ ସମାଧାନ ହୋଇଯିବ, ଏବଂ ଯେଉଁ ଏଷ୍ଟିମେଟ୍ ଯାଇଛି ତା'ର ପାସ୍ ହେଇ ଆସିଲା ପରେ ଆମେ ଜଳ ବିଛା କାମ କରିବୁ। ନାହିଁ, ଯେଉଁ ବିଛା ଯାଇଛି ତ ତାକୁ ଆମେ ମାର୍ଚ୍ଚ ସୁଦ୍ଧା ଆମେ ତାକୁ ସପ୍ଲାଇ ଦେବା ପାଇଁ ଚେଷ୍ଟା କରିବୁ, ସପ୍ଲାଇ ହେବ। ବିଜେପି ମହିଳା ମୋର୍ଚ୍ଚାର ଏ ଅଭିନବ ପ୍ରତିଭା ଆଗାମୀ ଦିନରେ କ'ଣ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।